योग्यको मिलानी अजोग्यको हातले टेकी दिगला सरकारी सहायता एबे बि बात्या विपन्न मुंड घुंचिबार बार द्वार हेबाको पडुछि। एभळी परिस्थिति देखिबाको मिलिछि पुरी जिला पिपिली अंचलरे। फनीकु सात मास पूरिबाको बसिथिले मध्ये एबे बि अनेक परिवार घर नथिबारु पॉलिथिन और स्कूल बारंडाको आश्रयस्थळी भाबरे बाछि नैछन्ति। ସବୁକିଛି ନଷ୍ଟ କରିଥିଲା ବାତ୍ୟା। ପିନ୍ଧିଥିବା ଲୁଗାଖଣ୍ଡିକ ଛଡ଼ା ଆଉ କିଛି ମଧ୍ୟ ଘରୁ ବାହାର କରିପାରିନଥିଲେ ବାତ୍ୟା ବିପନ୍ନ। ତଥାପି ସେମାନେ ସରକାରୀ ବାବୁଙ୍କ ଦ୍ୱାରା ପ୍ରକାଶ ପାଇଥିବା ତାଲିକାରେ ଅଯୋଗ୍ୟ। ବାତ୍ୟା ଫନିକୁ ସାତ ମାସ ବିତି ଯାଇଥିଲେ ମଧ୍ୟ ଡେଲାଙ୍ଗ ପଲିଗ୍ରାମର ବିଧବା ମହିଳା ସଖୀ ବେଉଆ ନିଜ ପୁଅ ବୋହୂ ଓ ନାତୁଣୀକୁ ଧରି ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ହେଲେ ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନି। ଫନୀ ବାତ୍ୟାରେ ମୋର ପାଞ୍ଚ ପଖରା ଘର ସମ୍ପୂର୍ଣ୍ଣ ଧରାଶୟୀ ହୋଇଯାଇଛି। ତାର ଚିହ୍ନବର୍ଣ୍ଣ କିଛି ନାହିଁ। ଯେହେତୁ ଆମର ଘର ଖଣ୍ଡିଏ ହେଉଛି ନିହାତି ଦରକାର, କ'ଣ କରିବୁ? ସ୍କୁଲ ଘରକୁ ବାଧ୍ୟ ହେଇକିରି ଆଶ୍ରୟ ନେଇଛୁ। ଘର ଖଣ୍ଡିଏ ହେଇଯାଆନ୍ତା, ସେଠି ଟିକେ ଆଶ୍ରୟ ନିଅନ୍ତି। ଜନ୍ମ ମାଟିରେ ମରନ୍ତି, କିଛି ମୋତେ ଆଶ୍ରୟ ଦେବାକୁ ନାହାନ୍ତି। ବାତ୍ୟା ଦିନଠାରୁ ଏହି ପରିବାର ବିଦ୍ୟାଳୟ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ହେଲେ ପ୍ରଧାନ ଶିକ୍ଷକ ଏ ବିଷୟରେ ଜାଣିନାହାନ୍ତି। ତେବେ ଖୁବ୍ ଶୀଘ୍ର ଏହି ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବା ସହ ପକ୍କା ଗୃହ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ତାଙ୍କୁ ମଧ୍ୟ ଆମର ଯେଉଁମାନେ ଉପରସ୍ଥ କରନ୍ତି ଆସନ୍ତି, କୁହନ୍ତି ଆଉ ମାସ କାହିଁକି ଏତେ ଦିନ ଅଛ, କ'ଣ ଅସୁବିଧା? ନା ପୁଅ, ମୋତେ କିଛି ସାହାଯ୍ୟ ମିଳିନି, ମୋ ଘରଦ୍ୱାର ତ ବାଗେଇନି, ଆଉ ଏଠି ଟିକେ ରହୁଛି, ଆଉ କ'ଣ କରିବି? ଆଉ ଘରଦ୍ୱାର ବାଗେଇଲେ ମୁଁ ପଳେଇବି ଆଉ। ନିଶ୍ଚିତ ଭାବରେ ନିରାଶ୍ର ମହିଳା ପାଇଁ ଆଗାମୀ ଦିନରେ ସୁବନ୍ଦୋବସ୍ତ କରିବି। ଡେଲାଙ୍ଗ ପିପିଲରେ ଏଭଳି ନିରାଶ୍ର ବ୍ୟକ୍ତିକୁ ପ୍ରଦୀପ ମହାରଥୀ କଦାପି ସାହାଯ୍ୟ ସହଯୋଗ ନ କରିବ ତାର ମାନେ। କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ସହାୟତା ରାଶି ପ୍ରଦାନ କରିଥିଲେ ମଧ୍ୟ ସଖୀ ବେଓ୍ୱାଙ୍କ ପରି ଅନେକ ଲୋକେ ସରକାରୀ ସହାୟତା ପାଇବାରୁ ବଞ୍ଚିତ। ପିପିଲିରୁ ପ୍ରତାପ ବାରିକ, ଏମ୍ବିସି ନ୍ୟୁଜ୍।